ଭୁବନର ଗୋଟେ ଅଗ୍ରଣୀ ଗଣେଶ ପୂଜା କମିଟି ରୟାଲ ଲିଅନ୍ସ କ୍ଲବ ତରଫରୁ ଆଜି ଅନ୍ତିମ ସୋମବାରରେ ବାବା ବୃଦ୍ଧେଶ୍ୱରଙ୍କ ପୀଠରେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ମାଗଣାରେ ଖାଦ୍ୟ ବଣ୍ଟନ କରୁଛନ୍ତି ରୟାଲ ଲିଅନ୍ସ କ୍ଲବର ସମସ୍ତ ସଦସ୍ୟମାନେ। ଚାଲନ୍ତୁ, ତାଙ୍କଠୁ ପଚାରି ବୁଝିବା କାହିଁକି ତାଙ୍କ ମନରେ ଚିନ୍ତାଧାରା ଆସିଲା କି କାଉଡ଼ିଆ ଭକ୍ତମାନଙ୍କ ଖାଦ୍ୟ ବଣ୍ଟନ କରିବେ। ଭାଇ, କାହିଁକି ଏ ଚିନ୍ତା ଆପଣଙ୍କ ମନକୁ ଆସିଲା? ଆପଣ ଜଣେ ଅଗ୍ରଣୀ ଗଣେଶ ପୂଜା କମିଟି ହିସାବରେ ଆଜି ଏଇ ଅନ୍ତିମ ସୋମବାରରେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ମାଗଣା ଯେଉଁ ଖାଦ୍ୟ ବଣ୍ଟନ, କାହିଁକି ଆପଣଙ୍କ ମନରେ ଚିନ୍ତାଧାରା ଆସିଲା? ଆକ୍ଚୁଆଲି ଆମର ଏଇଟା ସବୁ ବର୍ଷ ଆମ କ୍ଲବ ତରଫରୁ ଦିଆଯାଏ। ଆମ ସବୁ ଶେଷ ସୋମବାରରେ ଆମେ ଭକ୍ତମାନଙ୍କୁ ଦେଉ, ପ୍ରତିବର୍ଷ ଦେଉ। 2-3 ହଜାର ଲୋକ ଆମେ ଏଠି ଖାଇବାକୁ ମାଗଣାରେ ଆମ କ୍ଲବ ତରଫରୁ ଦିଆଯାଏ। ଆପଣ କେତେ କାଉଡ଼ିଆ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଖାଇସାରିଲେଣି? ପାଖାପାଖି 3000 ଖଣ୍ଡେ ହେଇଯିବେ। କେତେ ଲୋକଙ୍କ ପାଇଁ ଆପଣ ଆୟୋଜନ କରିଥିଲେ? 4000 ପାଖାପାଖି ହେଇଯିବ। ଆପଣ କେତେ ପିଲା ଆଜି ଏକାଠି ହେଇ ଏଇ ଖାଦ୍ୟ ବଣ୍ଟନ କରୁଛନ୍ତି? ଆମେ ପ୍ରାୟ 100 ଜଣ ପିଲା ଆଜି କ୍ଲବ ତରଫରୁ ଟୋଟାଲ ମେମ୍ବର। 100 ଜଣ। ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କ'ଣ କ'ଣ ଆପଣଙ୍କର ଆଜି ବଣ୍ଟନ କରାଯାଉଛି କାଉଡ଼ିଆ ଭକ୍ତମାନଙ୍କ ପାଇଁ? ଉପମା, ଡାଲମା, ମିଠା, ପାଣି, ଏମିତି ସବୁ କିଛି ଦିଆଯାଉଛି ଆଉ। କାହିଁକି ଆପଣଙ୍କ ମନରେ ଚିନ୍ତା ଆସିଲା ଆପଣ ଏଇ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରିବେ? ହଁ, ସବୁ ବର୍ଷ ଦେଇଅଛୁ, ଏ ବର୍ଷ ବି ଦେଇଅଛୁ, ଆଗକୁ ବି ଦେବୁ। ଆପଣଙ୍କୁ କିଏ ସାହାଯ୍ୟ କରୁଛି ନା କେବଳ କ୍ଲବ ପିଲାମାନଙ୍କ ଭିତରେ ଆପଣ? କ୍ଲବ ତରଫରୁ ଦେଇଅଛୁ। ଏବଂ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ଏ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ଆପଣଙ୍କୁ ମନ୍ଦିର କମିଟି ଆପଣଙ୍କୁ କେତେ ସପୋର୍ଟ କରୁଛି? ମନ୍ଦିର କମିଟିକୁ ଧନ୍ୟବାଦ ଦେବି ପ୍ରଥମେ। ମନ୍ଦିର କମିଟି ବହୁତ ଭାବରେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସୁନ୍ଦର ଭାବରେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଭଗବାନଙ୍କ ଆଶୀର୍ବାଦ ଦିଅନ୍ତୁ, ଏଭଳି କାର୍ଯ୍ୟକ୍ରମ ଆହୁରି ଜାରି ରଖିବୁ। ଖୁବ୍ ଅଳ୍ପ ସମୟ ଭିତରେ ଆସୁଛି ଗଣେଶ ପୂଜା, ତା ଭିତରେ ବ୍ୟସ୍ତ ନ ରହି ଏକ ନୂଆ ଚିନ୍ତାଧାରା କାହିଁ ଆପଣଙ୍କ ମନକୁ ଆସିଲା? ପ୍ରାୟତଃ ବହୁ ବର୍ଷ ହେଲା ଆମ ଗାଁକୁ ବାହାରୁ ବହୁତ ଭକ୍ତମାନେ ଆସୁଛନ୍ତି। ସେମାନଙ୍କୁ ଆମେ ବହୁତ ବାର ଦେଖିଲୁ କି ଭୋକ ଉପାସରେ ଯାଉଛନ୍ତି, ଖାଇବାରେ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଗୋଟେ ନୂଆ ଚିନ୍ତାଧାରା ନେଲୁ କି ତାଙ୍କୁ ଭକ୍ତମାନଙ୍କୁ ଆମେ କିଛି ଖାଇବା ପ୍ରୋଭାଇଡ଼ କରିପାରିବୁ। ଏବଂ ପାଖାପାଖି ଆପଣଙ୍କର ଯେଉଁ ପିଲା ରହିଥିଲେ ଶିଖୁଛନ୍ତି, 4000ରୁ 5000 ଲୋକଙ୍କ ପାଇଁ ଆପଣ ଆୟୋଜନ କରୁଛନ୍ତି। ଏ ପ୍ରତି ସୋମବାର ଚାଲୁ ରହେ ନା କେବଳ ଅନ୍ତିମ ସୋମବାର? ନା, ପ୍ରତି ସୋମବାର ପାଇଁ ପ୍ରୟାସ କରୁଛୁ। ବର୍ତ୍ତମାନ ଆମେ ଗୋଟିଏ ଶେଷ ସୋମବାରକୁ ବର୍ତ୍ତମାନ ଯେଉଁ ଦେଇ ଆସୁଛୁ, ଗତ 2 ବର୍ଷ ହେଲା ଦେଇ ଆସୁଛୁ। ଆମେ ଆଗକୁ ବି ଚେଷ୍ଟା କରିବୁ କି ପ୍ରତି ସୋମବାର ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ପାଖାପାଖି କେତେ ସମୟ ପୂର୍ବରୁ ଆପଣ ଏ ଖାଦ୍ୟ ପ୍ରସ୍ତୁତ କରିଥିଲେ? କି ଆମର ସକାଳ ପୂଜା ପର ପର ଆମର ଆରମ୍ଭ ହୋଇଯାଇଛି। ପାଖାପାଖି 5ଟା ପାଖାପାଖିରୁ ଷ୍ଟାର୍ଟ ଆରମ୍ଭ ହୋଇଯାଇଛି। ଅନ୍ତିମ ସୋମବାର ଆପଣ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ପାଖାପାଖି କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇଛି? ପାଖାପାଖି 70ରୁ 80 ହଜାର ପାଖାପାଖି ଖର୍ଚ୍ଚ ଆସିଯିବ। ଯାହା ଆପଣଙ୍କର ଆଇଟମ୍ ରହିଛି, ଉପମା, ଡାଲମା ଏବଂ ମିଠା ରହିଛି, କାହିଁକି ଚିନ୍ତା କରାଇଲେନି ଆଉ କିଛି ନୂଆ ଆଇଟମ୍ କରିବା ପାଇଁ? ଦେଖାଯାଉଛି କି ଲୋକମାନେ ବେଶୀ ତେଲ ଜିନିଷ ଉପରେ ବେଶୀ ଟିକେ ଇଏ ହେଉଛନ୍ତି, ହେଲ୍ଥ କନସିୟସ୍ ରହୁଛନ୍ତି, ଯେଉଁଟାକି ହାଇଜେନିକ୍ ଖାଇବା ଗୋଟେ ଇଏ କରିବା ପାଇଁ। ସେଥିପାଇଁ ଆମେ ଗୋଟେ ହାଇଜେନିକ୍ ଖାଇବା ପ୍ରୋଭାଇଡ଼ କରୁଛୁ ଆଉ ଲୋକମାନେ ବି ସନ୍ତୁଷ୍ଟ ହେଉଛନ୍ତି ଏଥିରେ ଖାଇକି। ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ରୟାଲ ଲିଅନ୍ସ କ୍ଲବର କିଛି ସଦସ୍ୟଙ୍କ ସହିତ। ଲୋକମାନଙ୍କ ପାଇଁ ବା କାଉଡ଼ିଆ ଭକ୍ତମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରିଛନ୍ତି, ଏକ ନୂଆ ପ୍ରୟାସ। ଯୁବପିଢ଼ିମାନଙ୍କୁ ଏକ ଉଦାହରଣ ସୃଷ୍ଟି କରିଛି ରୟାଲ ଲିଅନ୍ସ କ୍ଲବ। ଆମେ ମଧ୍ୟ ଆଶା କରୁଛୁ ରୟାଲ ଲିଅନ୍ସ କ୍ଲବର ଉତ୍ତରୋତ୍ତର କାମନା ହେଉ, ବାବା ବୃଦ୍ଧେଶ୍ୱର ତାଙ୍କର ଆଶା ପୂର୍ଣ୍ଣ କରନ୍ତୁ। ଆଉ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ କ'ଣ ସେ ବଣ୍ଟନ କରୁଛନ୍ତି। ଭାଇ, ଆପଣ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣ ଆଜି କ'ଣ ବଣ୍ଟନ କରୁଛନ୍ତି? କ'ଣ ସେ ସେଉ, ବୁନ୍ଦି, ବିସ୍କୁଟ, ମିଠା ଚାଲିଛି ଆଉ। କେତେ ବର୍ଷ ହେଲାଣି ଆପଣଙ୍କର ଏ ପ୍ରୟାସ ଜାରି ରହିଛି? ଏ ଚାଲି 10-12 ବର୍ଷ ହେଲା। କେତେ ଜଣ ମିଶି ଆପଣ? ଆମେ ସମୂହ 10-15 ଜଣ। ନିଜ ପ୍ରୟାସରେ କରୁଛନ୍ତି ନା ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି? ନାଇଁ, ଆମେ ନିଜେ ନିଜେ କରୁଛୁ। ସାହାଯ୍ୟ କରୁଛନ୍ତି ବି ଭାଇମାନେ। କ'ଣ କ'ଣ ଆପଣଙ୍କର ଆଇଟମ୍ ଦିଆଯାଉଛି? ସେଉ, ବୁନ୍ଦି, ମିଠା। କାଉଡ଼ିଆ ଭକ୍ତ ଏଇ ମଧ୍ୟ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରୁଛନ୍ତି ଜଣେ କାଉଡ଼ିଆ ଭାଇ। ଭାଇ, ଆପଣଙ୍କ ନାଁ କ'ଣ? ଲୋକନାଥ ପାତ୍ର, ଭୁବନ 1 ନମ୍ବର ୱାର୍ଡ଼, ସିନେମାଲ। କାହିଁକି ଆପଣ ଚିନ୍ତା କଲେ ନିଜେ କାଉଡ଼ିଆ ହେଇ କାଉଡ଼ିଆ ମାନଙ୍କର କଷ୍ଟ ଦୂର କରିବେ? ନା ନାଇଁ, ଆଜିକି ଆମେ ତ ପ୍ରତ୍ୟେକ 35 ବର୍ଷ ହେଲା ପାଣି ଢାଳି ଆସୁଥିଲୁ ଯେ ବୋଲବମର କେତେ କଷ୍ଟ ଆମେ ଜାଣିଛୁ। ସେଥିପାଇଁ ଆମେ ଏଠି ଭୁବନ ଯେତେବେଳେ ଢଳା ନଥିଲା, ବିଗତ 18-20 ବର୍ଷ ତଳେ ଆମେ ବାହାରେ ଯାଉଥିଲୁ। ବାହାରେ ବହୁତ ଲୋକ ଏମିତି ସେବା ସଂସ୍କାର କରନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଭୁବନ ପାଇଁ କିଛି ଆମର ସେବା ସଂଗଠନ, ଆମ ସାଇ ଭାଇ, ବହୁତ କ୍ଲବ ପିଲା ମିଶିକି କିଛି ଲୋକଙ୍କର ସେବା କରିପାରିବା, ଏହି ହିସାବରେ ରଖିଲୁ ଆଉ। କ'ଣ କ'ଣ ଆପଣ ଆଜି କାଉଡ଼ିଆ ମାନଙ୍କ ପାଇଁ ଖାଇବାକୁ ଦଉଛନ୍ତି? ନାଇଁ, ଆର ପାଳି ତ ଆମେ କରିଦେଉଥିଲୁ, ପକୁଡ଼ି ତରକାରୀ କରିଥିଲୁ, ଚା କରିଥିଲୁ। ଏଇ ପାଳି ଆମର ରଖିଥିଲୁ ବୁନ୍ଦି ଏବଂ ସେଉ ଏବଂ ବିସ୍କୁଟ ଆଉ ରସଗୋଲା, ଏ ପ୍ରକାର ଶୁଖା ଖାଦ୍ୟ କରିଦେଉଥିଲୁ ଏପାଳି। ଆର ପାଳି ଟିକେ ପକୁଡ଼ି ତରକାରୀ କରିଥିଲୁ ତ, ଏପାଳି ଚେଞ୍ଜ କରିଦେଲୁ ମେନୁ ଖାଦ୍ୟ। କେତେ ଲୋକଙ୍କ ପାଇଁ ଆପଣ ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି? ସେଇ ଏପାଳି 1200-1300 ପାଇଁ କରିଦେଉଥିଲୁ। ଆଗସ୍ତ ପାଇଁ, ନେକ୍ସଟ ପାଇଁ, ବହୁତ ଭବିଷ୍ୟତ ପାଇଁ, ଆଗ ପାଇଁ ଚିନ୍ତା ହେବ 1500। ଆପଣଙ୍କର କାର୍ଯ୍ୟ ଷ୍ଟାର୍ଟ ହେଲାଣି? ରାତି 4:30ରୁ 5ଟାରୁ ଆରମ୍ଭ ହୋଇଗଲା। କେତେ ଲୋକ ବର୍ତ୍ତମାନ ସୁଦ୍ଧା ଖାଇସାରିଲେଣି? ବର୍ତ୍ତମାନ ସବୁ ସରିବା ପରେ ଗଲାଣି। 1000-1200 ଲୋକ ଖାଇସାରିଲେଣି। 2000-1500 ଭଳିଆ ଖାଇଦେଲାଣି ଆମେ 1200 ଶ୍ରାବଣ ପାଇଁ କରିଥିଲୁ। ମାସର ଅନ୍ତିମ ସୋମବାରରେ କିଏ କାଉଡ଼ିଆ ଭାର ନେଇ ବାବା ବୃଦ୍ଧେଶ୍ୱରଙ୍କ ପାଖକୁ ଆସେ ତ କିଏ ଜଣେ ଶ୍ରଦ୍ଧାଳୁ ହିସାବରେ ବାବାଙ୍କ ପାଖକୁ ଆସେ। ବର୍ତ୍ତମାନ ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କ ନାଁ କ'ଣ? ନମସ୍କାର, ମୋ ନାଁ ଚାନ୍ଦିନୀ ସାଥ ମହାପାତ୍ର। ଆପଣ ଜଣେ କାଉଡ଼ିଆ ହିସାବରେ ନୁହେଁ, ଜଣେ ଶ୍ରଦ୍ଧାଳୁ ହିସାବରେ ଆଜି ଅନ୍ତିମ ସୋମବାରରେ ବାବାଙ୍କ ପାଖକୁ ଆସିଛନ୍ତି। କେତେ ନିଜକୁ ଗର୍ବ ଅନୁଭବ ହେଉଛି କି ମୁଁ ଆଜି ଅନ୍ତିମ ସୋମବାରରେ ବାବାଙ୍କ ପାଖରେ ଆସି ପହଞ୍ଚି ପାରିଛି? ମୋତେ ବହୁତ ଗର୍ବ ଅନୁଭବ ହେଉଛି କି ମୁଁ ଭୁବନର ବୁଦ୍ଧେଶ୍ୱର ମନ୍ଦିର ପାଖରେ ରହୁଛି। ବହୁତ ମୁଁ ମନରୁ ବହୁତ ଖୁସି ଆଉ ଆନନ୍ଦ। ବହୁତ ଆଡ଼ୁ ଭକ୍ତମାନେ ଆସିଛନ୍ତି, ବହୁତ ଆଶା ବିଶ୍ୱାସ ନେଇକି। ତାଙ୍କର ସବୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ହଉ ଭଗବାନଙ୍କ ଦୟାରୁ। ଜୟ ବାବା ବୁଦ୍ଧେଶ୍ୱର। ଏବଂ ଅନ୍ୟ ଦିନ ଅପେକ୍ଷା ଅନ୍ତିମ ଦିନ ବା ଶ୍ରାବଣ ମାସର ଅନ୍ତିମ ସୋମବାରରେ ଦର୍ଶନ କରିବାର ଅଲଗା କ'ଣ ରହିଥାଏ? ଆଜି ଯାହା ବେଲେ ଯେଉଁମାନେ ମାନସିକ କରିଥାନ୍ତି, ମାନେ 2 ମାସ ତ ଦୋମାସି ପଡ଼ିଲା, ମାସକ ସାରା ଆଇଁଷ ନ ଖାଇ ନିଷ୍ଠାର ସହ ପୂଜା କରିଥାନ୍ତି, ବାବାଙ୍କ ପାଖରେ ଜଳ କରିଥାନ୍ତି ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିଥାନ୍ତି ଆଉ ଆସିକି ବହୁତ ଆଡ଼ୁ ଆଉ ଯେଉଁମାନେ ରହିଛନ୍ତି କାଉଡ଼ିଆ ଭକ୍ତ, ତାଙ୍କୁ ଆପଣ ଆଜି ଦେଖିବା, ଏତେ ଭିଡ଼ ଦେଖି କେତେ ଖୁସି ଲାଗୁଛି? ଆମ ଭୁବନ ଗାଁରେ ଆଜି ଏତେ କାଉଡ଼ିଆଙ୍କର ଆଜି ଭିଡ଼ ଜମିଛି। ବହୁତ ଆଡ଼ୁ ତ ବହୁତ ଭକ୍ତ ଆସିଛନ୍ତି ଆଜି। ତ ସେମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ଆମକୁ ହିଁ ଗର୍ବ ଲାଗୁଛି କି ଆମେ ଭୁବନ ଗାଁରେ ଅଛୁ। ବୁଦ୍ଧେଶ୍ୱର ବାବା ଆମର ମାନେ ପ୍ରସିଦ୍ଧ, ମାନେ ପୁରା ସିଦ୍ଧ ବାବା। ଆଉ ସେଥିଲାଗି ଆମକୁ ବହୁତ ଖୁସି ଅନୁଭବ ହେଉଛି ଆମ ମନରେ। ଆଉ ଏମିତି ଭକ୍ତଙ୍କୁ ଦେଖିକି ଆହୁରି ଖୁସି ହେଉଛି। ଏମିତି ହିଁ ସବୁବେଳେ ଲାଗିଥାଉ, ଏତିକି ହିଁ ମୋ ମାନେ ପ୍ରାର୍ଥନା ବାବାଙ୍କ ଜଣେ ପାଖରେ। ଛୋଟ ଝିଅଟେ ବି ଅଛି, ସିଏ ବି ଅନ୍ତିମ ସୋମବାରରେ ବାବାଙ୍କର ମହିମା ଜାଣି ବାବାଙ୍କ ପାଖକୁ ଆସିଛି ଦର୍ଶନ କରିବା ପାଇଁ। ଝିଅ, ତମ ନାଁ କ'ଣ? ସ୍ନେହା ଗୁରୁ। ଆଜି ଅନ୍ତିମ ସୋମବାରରେ ବାବାଙ୍କ ପାଖକୁ ଆସିଛ ଦର୍ଶନ କରିବା ପାଇଁ। ଏତେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖି କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଆଜି ଶେଷ ସୋମବାର, ଏତେ ଏତେ ଭିଡ଼, ଭକ୍ତଙ୍କର ଭିଡ଼ ବି ଏତେ ଜମିଛି, ବହୁତ ଭଲ ଯଦି ଆପଣ ଲାଗୁଛି। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ଯାହା ଆପଣଙ୍କର ଅସୁବିଧା ରହିଲା, ଆମର ଯଦି କିଛିଟା ତ୍ରୁଟି ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।